ପ୍ରଖ୍ୟା ଭ୍ରମଣ ଏକ ପବିତ୍ର ଉତ୍ସବ ଭାରତବର୍ଷର ସଂସ୍କୃତି ଏବଂ ପରମ୍ପରାରେ ଯେଉଁ କେତୋଟି ଉତ୍ସବ ଯାହାକୁ ପାଳନ କରିବା ଲୋକ ଆନନ୍ଦ ଅନୁଭବ କରନ୍ତି ତା ଭିତରୁ ରାକ୍ଷୀ ଉତ୍ସବ ଅନ୍ୟତମ। ଭଉଣୀ ଭାଇ ଏତେ ରାକ୍ଷୀ ବାନ୍ଧି ଦିଏ ଏବଂ ଭାଇ ସୁରକ୍ଷାର ଦାୟିତ୍ୱ ଇଏ ଏକ ଅନନ୍ୟ ପରମ୍ପରା ଯେଉଁ ପରମ୍ପରା ଭାରତବର୍ଷ ଛଡ଼ା ଅନ୍ୟ କେଉଁଠି ମିଳେ ନା। ଏବଂ ଆମ ସଂସ୍କୃତି ଏବଂ ଆମ ପରମ୍ପରା ଆମ ଧର୍ମ ଆମ ଚଳଣୀ ସବୁଥିରେ ଗୋଟିଏ ଅନାବିଳ ସ୍ନେହ ଏବଂ ପ୍ରେମ ଥାଏ। ଆସନ୍ତୁ ସେହି ପ୍ରେମର ବନ୍ଧନରେ ସମସ୍ତେ ବାନ୍ଧି ହେବା ଏବଂ ସମସ୍ତଙ୍କ ଭିତରେ ସେହିଭଳି ଭାତୃତ୍ୱର ଭାବ ସୃଷ୍ଟି ହେବ। ନମସ୍କାର, ମୋ ନାମ ଅମିନା ଦୃଷ୍ଟି, ମୁଁ ଛତ୍ର ପଞ୍ଚାୟତର। ଆମର ସୁଖ ଦୁଃଖର ସାଥି ଆମର ବିଧାୟକ ଅମର ମାନ୍ୟବର ଅମର ସୁଖ ଦୁଃଖରେ ସବୁବେଳେ ସେ ଛିଡ଼ା ହେଇ ଆସୁଛନ୍ତି ଆଉ ସବୁବେଳେ ଛିଡ଼ା ହେଉଛନ୍ତି ଏବେ ଆଉ ସେ ଆଶା ଭରସା ଆମର ଅଛି। ସେଥିପାଇଁ ଯେ ନନାକୁ ମୁଁ ଆଜି ରାକ୍ଷୀ ବାନ୍ଧିଲି ବହୁତ ଖୁସି ବହୁତ ଗର୍ବିତ। ଆଉ ସବୁବେଳେ ଏମିତି ନନା ଆଶୀର୍ବାଦ କରୁଥାନ୍ତୁ ଆମ କଥାରେ ଏମିତି ହାତ ରଖିଥାନ୍ତୁ ଏତିକି କରିକି ମୁଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ଭାଇର ଦୀର୍ଘାୟୁ ମନା କରିବା ମନାଯିବା ପାଇଁ ଆପଣ ବିଧାୟକଙ୍କ ହାତରେ ରାକ୍ଷୀ ବାନ୍ଧିଲେ କ'ଣ କହିବେ ବିଧାୟକଙ୍କ ଉପରେ? ନନାଙ୍କ ପାଖ ନନାଙ୍କ ପାଖରେ ଦୀର୍ଘ କାମନା କରିକି ଆମେ ସେଇ ଇଏରେ ଆମେ ରାକ୍ଷୀ ତାଙ୍କୁ ପିନ୍ଧେଇଲୁ।